ନାଥ, ଜୟ ଦକ୍ଷିଣକାଳୀ। ବ୍ରାହ୍ମଣ ବାସ୍ତୁ ବିଚାରରେ ହେମନ୍ତ କୁମାର ପତି ଆଜି ଗୀତାର ଦ୍ୱିତୀୟ ଅଧ୍ୟାୟର 47 ନମ୍ବର ଶ୍ଲୋକଟିକୁ ପଦାର୍ପଣ କରିବାକୁ ଯାଉଛି। କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ, ମା କର୍ମ ଫଳେ ହେତୁ ଭୂମୋତେ ସଙ୍ଗୋସ୍ତୁ କର୍ମଣି। ହେ ଭକ୍ତ, ହେ ବତ୍ସ, ଯଦି କିଛି ପାଇବାର ଆଶା ଅଛି ତାହେଲେ କିଛି କର୍ମ କର। କର୍ମ ଯେକୌଣସି ବି ହେଉ, କର୍ମ କରିଚାଲ, ଫଳକୁ ଆଶା କରନି। ତାର ଅର୍ଥ ହେଉଛି, ଯଦି ନଦୀର ଆରପଟିକୁ ଯିବାକୁ ତୁମକୁ ପଡ଼େ, ତୁମେ ପହଁରିକି ଯିବ କି ଚାଲିକି ଯିବ କି ପଶିକି ଯିବ, କେମିତି ଯିବ ସେ ତୁମେ ସ୍ଥିର କରିବ, ହେଲେ ସେ କୂଳରେ ପହଞ୍ଚିବ କି ନାହିଁ ସେ ହେଉଛି ମୋର ସ୍ଥିରତା ଏବଂ ମୋର ଭାବ ଆଉ ମୋର ଅଧିକାର। ମୁଁ ତୁମକୁ ଯାହା ଫଳ ଦେବାକୁ ଚାହେଁ, ସେଇ ଫଳ ମୁଁ ତୁମକୁ ଅର୍ପଣ କରିବି, ସେଇ ଫଳ ତୁମେ ପ୍ରାପ୍ତି ହେବ। ତୁମେ ଯେ ଭାବିବ ମୁଁ କର୍ମ କରିଛି ଫଳ ପାଇବି, ଆଶା କରିଛ ବହୁତ ଫଳ ପାଇବ, ସେ ବହୁତ ଫଳ ଦେବି କି କମ୍ ଫଳ ଦେବି, ସେଇଟା ହେଉଛି ମୋର ଲକ୍ଷ୍ୟ। ମୁଁ କେବଳ ମୁଁ ଏ ସଂସାରକୁ କେବଳ ଦେବା ମୋର ଅଧିକାର ଆଉ ନେବା ମୋର ଅଧିକାର। ବତ୍ସ, ତୁ କେବେ ଚିନ୍ତା କରନି ତୁ ଯେ ଅଧିକା ପାଇବୁ କି କମ୍ ପାଇବୁ। ଜୟ ଜଗନ୍ନାଥ।